ଆପଣ କହୁଛନ୍ତି 9 ତାରିଖରେ ନବୀନ ପଟ୍ଟନାୟକ ଶପଥ ନେବେ, ତ 9 ତାରିଖ ପରେ ଆମେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ କେଉଁ ଭୂମିକାରେ ଦେଖିବୁ? ସେମ୍ ଭୂମିକା, ନବୀନ ବାବୁଙ୍କୁ ମୁଁ ସହଯୋଗ କରିବି, ନବୀନ ବାବୁଙ୍କୁ ମୁଁ ସହଯୋଗ କରିବି। ଆଇ ଅଲରେଡ଼ି ତ ମୁଁ ଡାଇରେକ୍ଟ ପଲିଟିକ୍ସ ତ ଆସିଗଲି, ମୁଁ ତ ଇଏ କରିଦେଲି, ସୋ ଆଇ ୱିଲ୍ ମୁଁ କଣ୍ଟିନ୍ୟୁ କରିବି। ନବୀନ ବାବୁକୁ ଯେଉଁ ବି ସହଯୋଗ କରିବା ପାଇଁ ନବୀନ ବାବୁ କହିବେ ସେଇ ସହଯୋଗଟା ମୁଁ କରିବି। ବିଜୁ ଜନତା ଦଳ ସ୍ୱିପ୍ କରୁଛି, ଆପଣ ଲେଖିକି ରଖନ୍ତୁ, ଫାର୍ଷ୍ଟ ଫେଜ୍ଟାକୁ ମୁଁ କହୁଛି, ବିଜୁ ଜନତା ଦଳ ସ୍ୱିପ୍ କରୁଛି, ସ୍ୱିପ୍ ସେଇଟା ତ ମୁଁ କହିବିନି, ୟୁ କ୍ୟାନ୍ ରିଲେଟ୍ ଇଟ୍ ଏଇଦର୍ ୱେ, ଇଟ୍ ସ୍ୱିପିଂ ଅଲ୍ ଆୱାର ସର୍ଭେସ୍ ଆର୍ ସୋଇଙ୍ଗ ଲୋକଙ୍କର ଭଲ ପାଇବା ଆଶୀର୍ବାଦ ବହୁତ ଭଲ କରୁଛି ବିଜେଡ଼ି। ମାନିଫେଷ୍ଟୋକୁ ଆଗରୁ ଏତେ ଭଲ କରୁଛି, ମାନିଫେଷ୍ଟୋ ରିଲିଜ୍ ହେଇନି, ଦ୍ୟାଟ୍ ସୋଜ୍ ଦ କମିଟମେଣ୍ଟ ଅଫ୍ ସିଏମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ବି ଆଶା ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ଅଛି ସେଇଥିରେ ରିଫ୍ଲେକ୍ସନ୍ ହେଉଛି। ଏଇଟା ବୋଧେ ଏଇ ଫାର୍ଷ୍ଟ ଫେଜ୍ରେ ଲଢ଼ାଇ ହେଉଛି କଂଗ୍ରେସ ସହିତ, ଗୁଡ଼ାଏ ଜାଗାରେ ଏଣ୍ଟାୟର୍ ଆଣ୍ଡିଭେଟେଡ୍ କୋରାପୁଟରେ ବିଜେଡ଼ିର ଲଢ଼ାଇ ହେଉଛି କଂଗ୍ରେସ ସହିତ, ଏକ୍ସେପ୍ଟ ୱାନ୍ ଆର୍ ଟୁ ପ୍ଲେସେସ୍ କେଉଁଠି ବିଜେପି ସାଙ୍ଗରେ ହେଉଛି, କାଲାହାଣ୍ଡିରେ ବି 2-3 ଜାଗାରେ କଂଗ୍ରେସ ସହିତ ଲଢ଼ାଇ ହେଉଛି। ଆପଣମାନେ ଜାଣିଛନ୍ତି ଇଭେନ୍ ପାର୍ଲାକମୁଣ୍ଡିରେ ଗୋଟେ ସେଇଟ୍ରେ ବୋଧେ ବିଜେପି ସାଙ୍ଗରେ, ଦ୍ୟାଟ୍ ଇଜ୍ ଆଉ ଗଞ୍ଜାମରେ ତ ମୁଁ କହିବି ନାହିଁ କାହା ସାଙ୍ଗରେ ଲଢ଼ାଇ ହେଉଛି, ଦିସ୍ ଇଜ୍ ୱାନ୍ ସାଇଡ଼େଡ଼ ଫାଇଟ୍। ଲୋକଙ୍କର ବହୁତ ଭଲ ପାଇବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ସୋ ଫାର୍ଷ୍ଟ ଫେଜ୍ ବିଜୁ ଜନତା ଦଳ ସ୍ୱିପିଂ, ଏଭ୍ରି ଫେଜ୍ ଇଟ୍ ୱିଲ୍ ସ୍ୱିପ୍, ଇଟ୍ ୱିଲ୍ ଇମ୍ପ୍ରୁଭ୍ ଓନ୍ଲି ଆଣ୍ଡ ଗୋ। ସେ କହୁଛନ୍ତି ନା ଏଇ ଅଞ୍ଚଳରେ ବିଜେଡ଼ି ଭଲ କରିବ, ଏଇ ଅଞ୍ଚଳରେ ବିଜେଡ଼ି ଭଲ କରିବ ନାହିଁ, ସେ ସବୁ ଭାଙ୍ଗିଯିବ ଏଥର 2026 ଭାଙ୍ଗିଯିବ। ଏଥର ସେଇଥିରୁ ଆମେ ଭଲ କରୁଛୁ, ସେଇଥିରୁ ଭଲ କରିବୁ, ଆହୁରି ଭଲ କରିବୁ, ଆପଣ ଆପଣ ଲେଖିକି ରଖନ୍ତୁ ଆହୁରି ଜୟ ଜଗନ୍ନାଥ, ଆହୁରି ଭଲ କରିବୁ। ମୁଁ ବିନମ୍ରତା ସହ କହିବି ଲୋକଙ୍କର ଆଶୀର୍ବାଦ, ମୁଁ ତ ଫିଲ୍ଡରେ ବୁଲୁଛି ଆଉ ଆମର ସର୍ଭେ ସବୁ ଦେଖୁଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ଏତେ ଅଛି, ଦ୍ୟାଟ୍ ଇଜ୍ ପ୍ରୋ ଇନକମ୍ପେନ୍ସି ଫର୍ ନବୀନ ବାବୁ। କିଛି ଲୋକଙ୍କର ନାମିନେସନ୍ ଫାଇଲ୍ କରିବା ଆଗରୁ 10 କାମ କରିକି ଆଣ୍ଟି ଇନକମ୍ପେନ୍ସି ହେଇଯାଉଛି, 26 ପରେ ଜଣଙ୍କର ପ୍ରୋ ଇନକମ୍ପେନ୍ସି ଅଛି। ଆପଣ ଜୁନ୍ 4 ଦେଖିବେ ଲୋକଙ୍କର କେତେ ଆସ୍ଥା ବିଶ୍ୱାସ ଅଛି ନବୀନ ବାବୁଙ୍କ ପ୍ରତି, ଏଇଟା ହେଉଛି ଦ ଡିଫରେନ୍ସ ବିଟୱିନ୍ ଲୋକଙ୍କ ସେବା ପାଇଁ କାମ କରିବା ଏବଂ କ୍ଷମତା ପାଇଁ କାମ କରିବା ଭିତରେ, ଏଇଟା ଫରକ ଅଛି। ଆପଣ ଇଲେକ୍ସନ୍ ନାମିନେସନ୍ ଫାଇଲ୍ କରିବା ଆଗରୁ ଆଣ୍ଟି ଇନକମ୍ପେନ୍ସି ହେଇକି ଡରିକି ପଳାଇବେ, କିମ୍ବା 24 ପରେ ୟୁ ୱିଲ୍ କଣ୍ଟିନ୍ୟୁ ଆଜ୍ ଦ ମୋଷ୍ଟ ପପୁଲାର ଚିଫ୍ ମିନିଷ୍ଟର ଅଫ୍ ଦ କଣ୍ଟ୍ରି 24 ପରେ। ଇଟ୍ସ ନଟ୍ ବିଜେଡ଼ି ସର୍ଭେ, ଇଟ୍ ଇଜ୍ ଅଲ୍ ୟୁଅର୍ ସର୍ଭିସ୍, ନ୍ୟାସନାଲ୍ ସର୍ଭିସ୍ ବାଇ ନ୍ୟାସନାଲ୍ ମିଡ଼ିଆ। ଆଉ 24 ପରେ ବି ଲୋକମାନେ ଏତେ ଲୋକପ୍ରିୟତା ତାଙ୍କର ଅଛି, ଏତେ ଲୋକମାନେ ଭଲ ପାଉଛନ୍ତି,